ଯଥାମାନ୍ୟ ଆପଣମାନଙ୍କୁ ପୁଣି ଥରେ 2 ବର୍ଷ ତଳେ ଲେଖିଥିବା ମନ ଆଉ ପେଟର ସୁହାଗେ ଯୋଡ଼ା ଖାଦ୍ୟର ଉତ୍ଫୁଲ୍ଲିତ ବାସ୍ନାର ଆଉ ଗୋଟିଏ ସିରିଜ୍ ନେଇ ଆସିଛି ଆପଣଙ୍କ ପାଇଁ। ଶୁଣନ୍ତୁ, ଏସବୁ ତ ଅଙ୍ଗେ ନିଭା କଥା ନା, ଆପଣମାନଙ୍କ ଜୀବନରେ ବି ଘଟିଥାଇପାରେ ଏଭଳି କିଛି। ଶୁଣନ୍ତୁ, କଥାରେ କୁହନ୍ତି ସୁସ୍ୱାଦୁ ଆଉ ସୁଦୃଶ୍ୟ ଭୋଜନର ରାସ୍ତା ପେଟ ଦେଇ କୁଆଡ଼େ ମନ ଯାଏ ଲମ୍ବେ। ସେଥିଲାଗି ଅଭିଆଡ଼ି ଝିଅମାନଙ୍କୁ କେତେ ରକମର ନୂଆ ପୁରୁଣା ରୋଷେଇ ଶିଖିବାକୁ କୁହନ୍ତି ଘର ଲୋକେ, ଯାହାଦ୍ୱାରା ସେ ପରଘରୀ ହେଲେ ନୂଆ ପରିବାରର ସଦସ୍ୟମାନଙ୍କ ପେଟରୁ ମନ ଯାଏଁର ଯାତ୍ରାକୁ ସୁଗମ ଓ ସୁଦୀର୍ଘ କରି ତୋଳିବ। ଅନେକଟା ବା ପ୍ରାୟ ଜାଗାରେ ଦେଖାଯାଏ ଆମିଷ ବା ଅନ୍ୟ କିଛି ଗୁରୁ ସ୍ୱାଦପୂର୍ଣ୍ଣ ରୋଷେଇ ଘରର ପୁରୁଷଙ୍କୁ ସମ୍ଭାଳିବାକୁ ଦିଆଯାଏ, ଆଉ ପାଖକୁ ଯୋଗେଇ ଦିଆଯାଏ ଯାବତୀୟ ମସଲାର ଖଣି। ପ୍ରତିଓଳା ସ୍ତ୍ରୀ ଲୋକଟିର ରାନ୍ଧୁଣିଆ ପିରିୟଡ଼ରେ କେଉଁ ଜରୁରୀ ମସଲା ବା ସାମଗ୍ରୀଟିଏ ନଥିଲେ ଚଳିଯାଉ ପଛେ, କିନ୍ତୁ କେବେ କେମିତିର ପୁରୁଷ ରାନ୍ଧୁଣିଆଙ୍କ ପାଖେ ସବୁ ନଥିଲେ ମୁଣ୍ଡ ଉପରର ସୁସ୍ଥ ଛାତରୁ ଅଦିନରେ ପାଣି ଗଳିଲା ସମ ଅନୁଭୂତିଟିଏ ଉପସ୍ଥିତ ହେଇଯାଏ। ଆଉ ତାହା ବି ଅକସ୍ମାତ୍। ଘରେ ବାପା ବୋଉଠୁ ଅଧିକ ଆଇଟମ୍ ବନାନ୍ତି, ଆଉ ରୋଷେଇ ଥାକରୁ ମନୋବାଞ୍ଛିତ ଢଙ୍ଗରେ ସଜେଇଥାନ୍ତି ବେଳଉଣ୍ଡି। ସବୁ ମସଲା ଅଲଗା ଡବା, ଛୋଟରୁ ବଡ଼ ପରିମାଣ ଅନୁସାରେ। ଆଉ କେଉଁ ମସଲାର ନଥିବା ସୁର ଶୁଣିବାର ପଡ଼େନି ତାଙ୍କୁ, ଯଦିଓ ସେ ନିଜେ ସେସବୁ ରୀତିମତ ତନଖି ନେଉଥାନ୍ତି ସମୟ ସମୟ। କିନ୍ତୁ ବୋଉ ରୋଷେଇ କଲା ସମୟରେ ତାଙ୍କର ସେ ଥାକକୁ ଛୁଏଁନା। ଯେଉଁ କଥା ପାଇଁ ତାକୁ ଶୁଣିବାକୁ ହୁଏ, ଖାଇବାଟିକୁ ଗର୍ଭସ୍ଥ କରିବା ସମୟ ଉପନୀତ ହୁଅନ୍ତେ। ଯଦି ଅମକ ମସଲା ଟିକେ ସମକ ପରେ ଆଉ ସମକଟି ଅମକର ଠିକ୍ ମଝିରେ ପଡ଼ିଥାନ୍ତା, ସୁନ୍ଦର ରେଜଲ୍ଟଟିଏ ମିଳିପାରିନଥାନ୍ତା। ରୋଷେଇ କଳା କ'ଣ ଜବରଦସ୍ତି ବା ତରତରରେ ଭଲ କି ହେଇ ହୁଏ? କୁହନ୍ତି ବାପା। ଖାଲି ମୁହଁର ଭଙ୍ଗୀ ବଦଳିବା ଆଉ ବେଳେ ଅଧେ ଗୁଣୁ ଗୁଣୁ ହେବା ପୂର୍ବକ ସେଇ ସମୟ ଗଡ଼େଇ ନିଏ ବୋଉ। ପରେ ପୁଣି ମୋତେ ଯେତେ ମାଥିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ ରୂପକ ସ୍ଥିତିଟିଏ। ସେଇ ଏକା ପ୍ରକାର ପରିବାକୁ ଅଲଗା ଅଲଗା ଆଇଟମରେ ବ୍ୟବହାରିବାକୁ ନୂଆ ନୂଆ ଢଙ୍ଗରେ କାଟି ନିଅନ୍ତି ବାପା। ସକାଳ ହେଲେ ଟାଇମ୍ ଆଉ ମେନୁକୁ ଆଖି ଆଗରେ ରଖି ପାଖରେ ଚା ଗ୍ଲାସ୍ ଆଉ ଚାରିପଟେ ବହୁତ ଗୁଡ଼ିଏ ବାସନର ଢେର ରଖି ଚେକା ମାଡ଼ି ବସି ପଡ଼ନ୍ତି ପନିକିଟି ଉପରେ। ସେଇ କାମ ସାରିକି କେଉଁ ମସଲାଟି ପାଣିରେ ଟିକେ ଭିଜିବାକୁ ଦିଆଯିବ, ଆଉ କେଉଁଟି ସାଙ୍ଗେ ସାଙ୍ଗେ ବୋଉକୁ ବାଟିବାକୁ ଦିଆଯିବ, ସେଇ ପର୍ଯ୍ୟାୟ ଆସିଯାଏ। ରୀତିମତ ଗ୍ରାଇଣ୍ଡରଟିଏ ଥିଲେ ବି କିଛି କିଛି ମସଲା ଗ୍ରାଇଣ୍ଡରକୁ ସାଙ୍ଗ ନ କରି ଶିଳକୁ ସାଙ୍ଗ କରିନିଅନ୍ତି, କାରଣ ତାହା ପାଇଁ ସେଟା କୁଆଡ଼େ ଦରକାର ବାପା କୁହନ୍ତି। ତେଣୁ ସେ ବୋଉକୁ ତାଙ୍କ ସୂଚୀ ଅନୁଯାୟୀ କାଟିଥିବା ପରିବା କେମିତି ପକେଇଛନ୍ତି କଡ଼େଇରେ ଆଉ କେତେ ସମୟ ଦରକାର ବୁଝଉ ବୁଝଉ ବୋଉ ଗୋଟେ ପାଦ ତାଙ୍କ ସାମ୍ନାରେ ଆଉ ଗୋଟେ ପାଦ ଅନ୍ୟ କାମ ସାରି ସ୍କୁଲ ଯିବାରେ ଲଗେଇ ପକାଏ। କର୍ମଜୀବିନୀମାନଙ୍କର ଜୀବନ ଏମିତି ବୋଧେ। କେତେ ଅନ୍ଧାରରୁ ସାରିକି ବି ଭଲ ମନ୍ଦ ଦିନରେ ବାପାଙ୍କ କରା ଆଇଟମକୁ ଶେଷ ଟଚ୍ ମିଳିପାରେନି, କି ତା ଟାଇମ୍ରେ ମୁହଁ ଆଗରେ ଥାଳି ଦେଇ ପହଞ୍ଚି ପାରେନି। ଆଉ ସିଏ କେବେ ଫ୍ରିଜରେ ଥିବା ଭାତକୁ ଗାଳି ବା ପଖାଳି ନହେଲେ ଖେଚୁଡ଼ିଟେ ସିଟି ମାରି ଗିଳିକି ବସ୍ ଧରେ। ରୀତିମତ ଗିଳେ ତ ଆଉ, କାରଣ ଚୋବେଇବାକୁ ବେଳ କାହିଁ ଯେ। ପରେ ଜୀବିକାର ସମୟ ସାରୁ ସାରୁ ତରକାରୀ ଗୋଟିକ ହେଇ ଘର ଲୋକେ ଖାଇ ତା ଲାଗି ଘୋଡ଼େଇ ଦେଉ। ପାଖରେ କେହି ଥିଲେ ଥଣ୍ଡା ତରକାରୀଟି ମିନିଟିଏ ଗ୍ୟାସ୍ରେ ବସେ, ନହେଲେ ସେ ନିଜେ ବାଢ଼ି ନେଲେ ସେତିକି ବି ଜୁଟେନା ତା ଭାଗ୍ୟରେ। ତାକୁ ଖାଇବା ଗିଳି ତୁରନ୍ତ ଅଇଁଠା ବେସିନରେ ଫିଙ୍ଗି ଚାଲିଯାଏ ଅନ୍ୟାନ୍ୟ କାମ ସାରିବାକୁ। ଆଉ ପରେ ବାସନ ଧୁଆ, ସନ୍ଧ୍ୟା ଧୂପ, ପ୍ରାର୍ଥନା ଆଉ ସନ୍ଧ୍ୟାର ଚା ସ୍କେଡ୍ୟୁଲ୍ ପରେ ଧୈର୍ଯ୍ୟର ବାଲିବନ୍ଧରେ ଆଉ ଏତେ ଜୋର ନଥାଏ ଯେ ସେ ଆଉ ଗୋଟେ ସୁନ୍ଦର ମେନୁ ସଜାଡ଼ିବ। ଆଗେ ବାପା ଏତେ ସବୁ ଦେଖି ନିଜେ ରାତିର ମେନୁ ଜୋରଦାର ଢଙ୍ଗରେ ତିଆରୁଥିଲେ। ଯେହେତୁ ସମ୍ୟକ୍ ମେନୁ ତାଙ୍କ ତଣ୍ଟିରେ ଗଳିବାକୁ କଷ୍ଟ, ଆଉ ଦିନ ଆଇଟମ୍ କି ବୋଉ କରା ଆଇଟମ୍ ବି ତହୁଁବେଳି, ଆଉ ସେ ବି କେଉଁ ଅଭ୍ୟସ୍ତ ନୁହେଁ ଯେ ବନେଇବାରେ। ଏବେ କିନ୍ତୁ ରୋଗ ଆଉ ବୟସର ଢେଉ ତାଙ୍କୁ ବୋଉ ହାତ ସନ୍ତୁଳା, ଭଜା ଆଉ ରୁଟି କ୍ଷୀରରେ ସନ୍ତୁଷ୍ଟ କରଉଛି। କେବେ କେମିତି ନିଜେ କହୁଛନ୍ତି ଲଗେଇ ଖିଆ ଥାଉ, ଟିଭି ପାଖେ ଅଧଘଣ୍ଟେ ଘୁମେଇ ପଡ଼ିବା। ବାହାଘର ପରେ ଆମେ ଗଲେ ବୋଉକୁ ଡାଲି ବା ଭଜାଟେ ବି କରେଇ ଦିଅନ୍ତିନି ସେ। ନିଜ ପସନ୍ଦରେ ଜ୍ୱାଇଁଙ୍କ ପସନ୍ଦକୁ ଗୋଳେଇ ମିଶେଇ ତିଆରନ୍ତି ସୁମିଷ୍ଟ ବ୍ୟଞ୍ଜନ। ଆଉ ଜ୍ୱାଇଁ ବି ବାପାଙ୍କ ପ୍ରଶଂସା ଆଉ ମୁଁ କାହିଁ ତାଙ୍କ ପରି କରୁନି କି ଶିଖୁନିର ଢେର ଲଗାନ୍ତି ଜୋରସୋର। ବାପରେ ବାପ, ସବୁ ମଣିଷ କିଛି ଜିନିଷ ଖାଆନ୍ତି ଆଉ କିଛି ଖାଇ ନଥାନ୍ତି,
କିନ୍ତୁ ମୋତେ ଲାଗେ ସ୍ୱାମୀ ମୋର ଅଳ୍ପ ଜିନିଷ ଖାଇ ବେଶୀ ଜିନିଷ ଖାଆନ୍ତିନି। ତାଙ୍କ ଗେଲ ବସରିଆ ପିଲା ଜୀବନ ଆଉ ଏବେର ଚୁଜି ମେଣ୍ଟାଲିଟିକୁ ବ୍ୟସ୍ତବହୁଳ କାମ ସ୍କେଡ୍ୟୁଲରେ କେବଳ ହିଁ ଆଖି ଆଉ ପାଟିର ମେଳକ ହେଉଥିବା ସାମଗ୍ରୀ ହିଁ ତାଙ୍କ ପେଟକୁ ଖୁସି ଖୁସିରେ ଯାଇପାରେ। ଏମିତି କାହିଁକିର ଉତ୍ତର ତାଙ୍କ ପାଖେ ବି ନଥିବ ପ୍ରାୟ। ଅବଶ୍ୟ ମୁଁ ବି କେବେ ସେ ଦୁଃସାହସ ଗୋଟିକ କରିବାର ସାହସ ବି କରିନି। ନୂଆ ନୂଆ ଅଳ୍ପ ଦିନର ବାହାଘର ପରେ ତାଙ୍କ ଚାକିରି ଜାଗାକୁ ଆସିଲା ପରେ ତାଙ୍କ ବ୍ୟାଚେଲରିଆ ବାସନ, ରନ୍ଧା ଗ୍ୟାସ୍ ଆଉ କିଛି ଜିନିଷ ମୋତେ ସୁହାନ୍ତିନି। ତେଣୁ ନୂଆପଣରେ କିଛି ବି କଲେ ଧୂଆଁ ଉଠି ଯାଇଥିଲେ କି ଜଳି ଯାଇଥିଲେ ବା କଞ୍ଚା ଥିଲେ ବି ମୂଷଳ ତୁମ୍ବି ତୋଫାନର ଆଶଙ୍କା କରିକି ବି ଫରକଟେ ଜାଣିପାରୁନଥିଲି। କିନ୍ତୁ ଆସ୍ତେ ବ୍ୟତିକ୍ରମ ଲକ୍ଷ୍ୟ କରିବାକୁ ଚେଷ୍ଟା କଲି। ମୁହଁ ଖୋଲି ନ କହିଲେ ବି କେଉଁ ଦିନ ବା କ'ଣ କରାଗଲେ କେମିତି ଅଧିକ ଜିନିଷ ତଣ୍ଟିରେ ଗଳୁଛିର ଗବେଷଣା ବି ରୀତିମତ ଜାରି ରଖିଲି। କେବେ ନିର୍ଯାସ ସାହାଯ୍ୟ କଲା ଆଉ କେବେ ଘୋର କଷ୍ଟ ଦେଲା। ପ୍ରଥମ କଥା ହେଲା, ତାଙ୍କ ମନକୁ ଅଳ୍ପ ପସନ୍ଦ ଆସୁଥିବା ଜିନିଷ କେତେଟା ଭିତରୁ ଯଦି ମନକୁ ନିହାତି କେହି ଛୁଇଁ ଯାଇଛନ୍ତି ତେବେ ସେମାନଙ୍କ ପାଳି ସ୍କେଡ୍ୟୁଲ ବାଦେ ସ୍କେଡ୍ୟୁଲ ପଡ଼ିପାରେ। ନହେଲେ ପରିବର୍ତ୍ତନ କି ପରୀକ୍ଷାମୂଳକ ରେସିପିର ଘୋର ବିରୋଧୀ ମଣିଷଟିଏ ସିଏ। ଦରକାର ସ୍ଥଳେ ବ୍ରେଡ୍ ପରଟା କି ଛତୁଆରେ ସନ୍ତୁଷ୍ଟି ପାଇଯିବେ ସିନା, କିନ୍ତୁ ସମୟ ଆଉ ବଳ ଖର୍ଚ୍ଚ କରି ଅନଧିକାର ପରୀକ୍ଷା କରନି ବୋଲି କହିବେ। କହିବେ ଆସୁନ ବାପାଙ୍କ ଭଳି ଘଡ଼ିଆ, ଆସୁନ ଟିଭି ଦେଖିପାରିବା, ବସିକି ଟିକେ ଗପିବା। ଆମେ ଭଲ ପାଉଥିବା ଲୋକଟିକୁ ପ୍ରାଣପଣେ ଖୁସି କରିବାକୁ ଚେଷ୍ଟା କରୁ। ଏଇଟି ଆମର ବୋଧହୁଏ ପ୍ରବୃତ୍ତି, କିନ୍ତୁ ବେଳେ ଅଧେ ଅନେକେ ଚାହିଁକି ବି କାମଟି ହେଇପାରେ ନା। ସେଇଦିନ ତରକାରୀ କଂସା ନା ପେଟକୁ ଯାଏ ନା ଫ୍ରିଜରେ ରହିକି ମନକୁ ଶାନ୍ତି ଦିଏ। ଶେଷରେ ବିଲୁଆ ଯାଇ ଯାଇ ସିଜୁବୁଦାକୁ ନ୍ୟାୟରେ ଜିନିଷ ସବୁ ବିନ୍ରେ ପଡ଼େ। ବାହାଘରର 1.5 ବର୍ଷ ପାଖାପାଖି ପରେ ଯେବେ ପୁଅ ପେଟରେ ରହିଲା, ସେବେଠୁ ଆରମ୍ଭ କରି ପୁଅ ହେବା ଯାଏ ରୀତିମତ ବାନ୍ତି ସହ ସମ୍ପର୍କଟେ ଜାରି ରହିଲା ମୋର। ଏତେ ସବୁ ଭିତରେ ମୁଁ କିଛି ଖାଇବାକୁ ଇଚ୍ଛା କରିବା ତ ଦୂରର କଥା, ଭଲ କରି କେତେ ଗୋଟା ଆଇଟମ୍ ବି ବନେଇ ପାରେ ନା। ସେତେବେଳେ ଆଉ ତା ପୂର୍ବରୁ ହେଇଥିବା ମୋର ପ୍ରବଳ ଦେହ ଖରାପ ବେଳଠୁ ରୋଷେଇ ମଙ୍ଗ ଅଧିକାଂଶରେ ସେ ଧରିଲେ। ପୂର୍ବରୁ କହିବା ପରି ତାଙ୍କ ଅଧିକାଂଶ ଜିନିଷ ଯେହେତୁ ପସନ୍ଦ ଆସେ ନା, ତେଣୁ 2-3ଟି ଭଲରେ ଆସୁଥିବା ଆଉ ମନକୁ ପାଉଥିବା ଆଇଟମ୍ ହିଁ ବନେ ତାଙ୍କ ଦ୍ୱାରା। ଯେଉଁଦିନ ସେ ରୋଷେଇ କରିବେ ବୋଲି ଘୋଷଣା ପାରିତ ହେଲା, ବୁଝିଯିବା ବାହୁଲ୍ୟ ଯେ ଆଜି ନିଶ୍ଚୟ ଖାଦ୍ୟ ଥାଳି ଏବେଠାରୁ 2-3 ଘଣ୍ଟା ପରେ ମିଳିପାରେ। ତାଙ୍କର ଟାକୁଳା ସ୍ୱଭାବ ଶୂନ ହେଇଥିବାରୁ ବିସ୍କୁଟ 2ଟା କି ସେଇଭଳି କିଛିକୁ ଚୁପ୍ କରି ସାଙ୍ଗ କରିଦିଏ ମୁଁ, ଆଉ ବସିପଡ଼େ ଟିଭି ଆଗରେ। ସେ ବିଶେଷ କରି ସମୟ ଥିବା ଯୋଗୁଁ ରାତିରେ ରୋଷେଇ କରନ୍ତି, ଆଉ ରୁଟି କରିବା କଷ୍ଟ ସାପେକ୍ଷ ଯୋଗୁଁ ଭାତକୁ ମେନ୍ ଆଇଟମ୍ ରଖି ସାଇଡ଼ରେ ଫୁଲକୋବି ନହେଲେ ଅଣ୍ଡାକୁ ବାଛି ନିଅନ୍ତି। ଏ 2ଟି ଆଇଟମ୍ ଛଡ଼ା ତାଙ୍କ ହାତ ତିଆରି ନୁଡଲ୍ସ ଆଉ ପିଜ୍ଜା ବି ମୋ ରୋଷେଇ ଘର ଆଉ ମୁଁ ଦେଖିଛୁ। ପିଲାଦିନୁ ରାତିରେ ରୁଟି ଖାଇବାର ଅଭ୍ୟାସ ଗୋଟିକ ଏମିତି ଥିଲା ଯେ ପାଖ ଘରେ କି ସାହିରେ ଭୋଜି ହେଲେ ମାମୁଁ ଘରେ ରୁଟି ସେକା ହୁଏ, ଆଉ ସମସ୍ତେ 1-2ଟି ରୁଟି ହାତରେ ମୋଡ଼ି ଧରି ଭୋଜିରେ ପହଞ୍ଚି ଯାଉ। କିନ୍ତୁ ତାଙ୍କ ହାତ ତିଆରି ସୁସ୍ୱାଦୁ ତରକାରୀମାନେ ସେଇ ଅଭ୍ୟାସକୁ ବି ବେଶ ହୁରୁଡ଼େଇ ପାରିଲେ ମୋର। ପ୍ରଥମେ ଦେହ ଅସୁସ୍ଥତା ଓ ଛୋଟ ଛୁଆ ଧରିକି ଆସି କଷ୍ଟ କରି ଠିଆ ହୁଅନି ଶୁଣି ମୁଁ ବି ଦୂରରେ ତରକାରୀମାନଙ୍କ ଲମ୍ବା ବିଧିଗୁଡ଼ିକୁ ଜାଣିପାରୁନଥିଲି। କିନ୍ତୁ ଧୀରେ ଧୀରେ କିଛି ନା କିଛିର ମଉକା ଗୋଟେଇ ଅଳ୍ପ ବହୁତ ପ୍ରୋସେସ୍ ସବୁକୁ ସାଉଁଟି ନିଏ। କିଛି ବି ତରକାରୀ ହେଉ, ଆଳୁର ବହୁଳତା ବିଶେଷ ରୂପେ ଥାଏ ତାଙ୍କ ପାଖେ। ତେଣୁ ରୋଷେଇର ପ୍ରଥମ ପର୍ଯ୍ୟାୟରେ ପହଞ୍ଚିକି ସେ କଡ଼େଇଟେ ଗ୍ୟାସରେ ଖପେଇ ଦେଇ ଗୁର୍ଦଟେ ଆଳୁ ଧୋଇ ସଫା କରି କାଟିବାକୁ ଯୋଗାଡ଼ି ବସନ୍ତି। ତାପରେ କଟା ହୋଇଥିବା କ୍ୟୁବ୍ ଆଳୁମାନେ ଆସ୍ତେ ଲାଲ ଲାଲ ଭାଜି ହୁଅନ୍ତି ତତା କଡ଼େଇ ଆଉ ଧିମା ଆଞ୍ଚରେ। ବେଶ କିଛି ସମୟର ଭଜାଭଜି ବିଧି ଚାଲୁ ଚାଲୁ ଗ୍ରାଇଣ୍ଡରଟା ବି ଘର ଗର୍ଜି 2 ପ୍ରକାର ପେଷ୍ଟ ତିଆରି ଦିଏ। ଗୋଟିଏ ଖାଲି ପିଆଜ ପେଷ୍ଟ ଆଉ ଆରଟି ଅଦା ରସୁଣ ପେଷ୍ଟ। କେବେ କେବେ ଟମାଟୋ ମଧ୍ୟ ଥାଏ। କେବେ କେମିତି ସେ ମାର୍କେଟର ପେଷ୍ଟ ବି ବ୍ୟବହାର କରନ୍ତି। ଆଉ ସେଇ ସବୁ ପେଷ୍ଟ ସାଙ୍ଗେ ମାର୍କେଟର ନନଭେଜ୍ ପେଷ୍ଟକୁ ବି ସାଙ୍ଗ କରନ୍ତି ବେଳେ ଅଧେ। ଆଉ ଦୈବାତ୍ କିଛି ତାଙ୍କ ଜରୁରୀ ମସଲା ନାହିଁ ବୋଲି ଶୁଣିଲେ ତେବେ ପୋଷାକ ଗଳେଇ, ଗାଡ଼ି ଗଡ଼େଇ, ନାଲି ଆଖିରେ ଅନେଇ ତୁରନ୍ତ ଚାଲନ୍ତି ଦୋକାନ ଅଭିମୁଖେ। ନାଲିଆ ଭଜା ହେଇଥିବା ଆଳୁ ସବୁ କଡ଼େଇରୁ ଅବତରନ୍ତି ପାଖରେ ଥିବା ଟିସୁଯୁକ୍ତ ଥାଳି ଉପରେ, ଆଉ ବେଶ ଶ୍ରଦ୍ଧାର ସହ ସାଇଜରେ କଟା ହଳଦୀ ପାଣିରେ ବତୁରା କୋବି ନହେଲେ ସିଝା ଚୋପା ଅନାବୃତ ଅଣ୍ଡାମାନେ ଯାଆନ୍ତି କଡ଼େଇ ମଣ୍ଡନରେ, ଆଉ ସେମାନେ ବି କିଛି ସମୟର ଅବଧି ପରେ ଖସନ୍ତି ସେଇ ଟିସୁର ଆର ପାଖକୁ। ଏତେ ସବୁ ଭିତରେ ପ୍ରାୟ 40 ମିନିଟ୍ ଖଣ୍ଡେ, 40 ମିନିଟ୍ ହେଇଯାଇଥାଏ। ପରେ ସେଇ ତେଲ କଡ଼େଇରେ ଆବିର୍ଭୂତ ହୁଅନ୍ତି ତେଜପତ୍ର, ଡାଲଚିନି ଆଉ ଠିକ୍ ପରେ ପିଆଜ ପେଷ୍ଟ, ଆଉ ସେଇମାନେ ହିଁ ହାଲକା ଆଞ୍ଚରେ କଷି ହଉ ପୁଣି 20 ମିନିଟ୍ କି ପ୍ରାୟ ଅଧା ଘଣ୍ଟା ନେଇ ନିଅନ୍ତି।
ପରେ ତାଙ୍କୁ ସାଙ୍ଗ ଦେବାକୁ କଡ଼େଇରେ ଓହ୍ଲାଏ ଅଦା ରସୁଣ ପେଷ୍ଟ। ସେ ଟିକେ ଜରିଗଲେ ବୋଧେ ଟମାଟୋ ସସ୍, ଆଉ ସେମାନେ ମିଶି 20 ମିନିଟ୍ ଜରିଗଲେ ମିଶାଯାଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଆଉ ସେମାନେ ହାଲକା ହାଲକା ପାଣି ଆଉ ଧିମା ଆଞ୍ଚ ନେଇ ପୁଣି କଷି ହୁଅନ୍ତି ତାତିଲା କଡ଼େଇରେ। ସେତେବେଳକୁ ବାସ୍ନାରେ ଖଣ୍ଡମଣ୍ଡଳ ଉଛୁଳୁଥାଏ। କେବେ କବାଟ ବାଡ଼ଉନଥିବା ପଡ଼ୋଶୀ ବି ବାଡ଼େଇ ଦିଅନ୍ତି କେବେ କେବେ। ମୁଁ ଭାବୁଛି ସେଇ ବାସ୍ନାରେ ହେଇଥିବ ବୋଧେ। ସେତିକି ଭିତରେ ଆଉ କିଛି ସିକ୍ରେଟ୍ ମସଲା ଥାଇପାରେ କି ନାହିଁ ମୁଁ ବି ସନ୍ଦିହାନ ସେ ପ୍ରଶ୍ନରେ। ପରେ ପ୍ରୋସେସ୍ରେ ଜଏନ୍ କରନ୍ତି ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ଆଉ ପରେ ଛଣା ଆଳୁ। ସେମାନେ ବି ବେଶ କିଛି ସମୟ କଷି ହୁଅନ୍ତି ସମୟ ଆଉ ସ୍ୱାମୀଙ୍କ ମଙ୍ଗ ଧରି। ଏତେ ସବୁ ଭିତରେ ଆମେ 2-3ଟି ସିରିଏଲ୍ ନହେଲେ ଫିଲ୍ମ ଗୋଟିଏ ଦେଖି ନେଇଥାଉ ବୋଧେ। ଜାଣିନି କେମିତି ରୋଷେଇ କରେ, କିନ୍ତୁ ଏତେ ସମୟର ଲମ୍ବା ଅବଧିପୂର୍ଣ୍ଣ ମେନୁ କି କାମ ମୋ ଦ୍ୱାରା ଅସମ୍ଭବ ହେଇପଡ଼େ। ଗୋଟିଏ ସମୟରେ 4-5ଟି କାମର ମଙ୍ଗ ଧରି ମଲ୍ଟିଟାସ୍କିଂ ହେଇ କାହାକୁ ଜୋରେ କାହାକୁ ଆସ୍ତେ ଚଳେଇ କଅଁଳା ଛୁଆ ଧରି, ଆଉ ସିଏ ବି ବିଲକୁଲ ଏକା, ବାସ୍ ହେଇଯାଏ ତ ହେଇ ଚାଲିଥାଏ। ଏତେ ସବୁ ପାଇଁ ମୋର ଧୈର୍ଯ୍ୟ କାହିଁ? ଏତେ ସବୁ ଭିତରେ କଷା ଆଳୁରେ ଗରମ ପାଣି ଆଉ କ'ଣ କେଜାଣି ଚାଲି ଯାଇଥାନ୍ତି। ଆଉ ଫୁଟିବା ସମୟ ଉପନୀତ ହୁଅନ୍ତେ ପ୍ରେସର କୁକରରେ ଭାତ ଚଢ଼େ ଗ୍ୟାସ୍କୁ। ତାତିଲା ଭାତ ଆଉ ଧୂଆଁ ବାହାରୁଥିବା ତରକାରୀ ହିଁ ଭୋକିଲା ପେଟକୁ ଅଧିକ ଶାନ୍ତି ଦେଇପାରେ। ଏଟା ଅନେକ ଥରର ଅନୁଭବ ମୋର। ପରେ ଅଧା ସିଝା ଆଳୁ ସାଙ୍ଗେ ସାଙ୍ଗ ହୁଅନ୍ତି ଅନ୍ୟ ଦ୍ରବ୍ୟ ଗୁଡ଼ିକ। ପରେ ସେଇ ସବୁ ଫୁଟି ସିଝିଲା ବେଳକୁ ସେଇଥିରେ ଗରମ ମସଲା ଆଉ ଧନିଆ ପତ୍ର ଆଉ ଚୁଲିରୁ ଉଠି ଯାଇଥାଏ ଭାତ କୁକର। ପରର ପରିସ୍ଥିତି ତ ନ କହିବା ହିଁ ଭଲ। ଏତେ ସବୁ ଭିତରେ ରାତ୍ରି ଭୋଜନ ସମାପ୍ତ ହୁଅନ୍ତେ ଓଜନିଆ ପେଟକୁ ଯଥାସମ୍ଭବ ଲାଘବ କରିବାକୁ ପ୍ରାୟ ଅଧଘଣ୍ଟା ପରେ କୋକାକୋଲା, ଥମ୍ସଅପ୍, ମିରିଣ୍ଡା ଇତ୍ୟାଦି ଇତ୍ୟାଦି, ଆଉ ତାପରେ ନିଘୋଡ଼ ଭାତ ନିଦ। ଯଦି ନିଦ ନ ଆସିଲା ତେବେ କ୍ରାଇମ୍ ପେଟ୍ରୋଲ ଆଉ ଇତ୍ୟାଦି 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 ତ ଅଛନ୍ତି ନା। ତାଙ୍କ ପାଖକୁ ଆସିବା ପରେ ମୋ ସମ୍ୟକ୍ ଜୀବନଚର୍ଯ୍ୟାରେ ଘଟିଥିବା ଜୋରସୋର ପରିବର୍ତ୍ତନ ପୂର୍ବରୁ ଦେଖିଥିବା ଲୋକଙ୍କୁ ସହଜେ ଜଣାବୁଝା ପଡ଼ିଯାଏ। କିଛି କାମ ଜୋର ତ କିଛି କାମ ଫ୍ରିନେସ୍ ମୁଁ ନିଜକୁ ଯାହା ଦିଏ, ନହେଲେ ଏସବୁ ଡିପାର୍ଟମେଣ୍ଟ ସିଏ ନିଅନ୍ତିନି। ଘର ଝାଡ଼ୁ ପୋଛା ନହେଲେ ବି କୁହନ୍ତିନି। ଆଉ ସଂସାର ଚକ ଖୁସି ଖୁସିରେ ଗଡ଼ୁଥାଏ। ଧନ୍ୟ କହିବ ମୋ ସ୍ୱାମୀଙ୍କୁ, ଆଉ ଧନ୍ୟ କହିବ ତାଙ୍କ ରୋଷେଇ ଡିପାର୍ଟମେଣ୍ଟ ଆଉ ଅନ୍ୟ ସବୁ ଡିପାର୍ଟମେଣ୍ଟର ତତ୍ତ୍ୱାବଧାନକୁ। ରହିଲି, ନମସ୍କାର।